ଦ୍ୱାପର ଯୁଗର ଶେଷ ଓ କଳି ଯୁଗର ଆଗମନ ପୂର୍ବରୁ ସମସ୍ତ ଅସୁରମାନଙ୍କୁ ପାତାଳ ଲୋକକୁ ଯିବାକୁ କୁହାଯାଇଥିଲା। ଯେହେତୁ ଅସୁର ଓ ଦେବତାମାନେ ପରସ୍ପର ସହିତ ସର୍ବଦା ଯୁଦ୍ଧ କରୁଥିଲେ ସ୍ୱର୍ଗ ଉପରେ ଶାସନ କରିବା ପାଇଁ, ସେ ସମୟରେ ଅସୁର ଓ ଦେବତାମାନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ମାୟାଙ୍କୁ ଅସୁରମାନଙ୍କୁ ଦିଆଯାଇଥିଲା। ମାୟାଙ୍କ ସାହାଯ୍ୟରେ ଅସୁରମାନେ ପାତାଳ ଲୋକକୁ ଅଧିକ ସୁନ୍ଦର ଅଭିଳାଷପୂର୍ଣ୍ଣ କରିଥିଲେ। ଦିଶାରା ଯାଇନି।
ଆମେ ଯାଇଥିଲୁ ତମ ଘରକୁ ହେଲା, ତମକୁ ଦେଖାଇକି ଆଣିଲୁ।
ତମ ପୁଅ ତ ଯେତେ ସରକାର ସମ୍ମାନ କରିଲା ତମେ ଗୋଟେ ଭଲ ଜିନିଷ କହିବି ଜାଣିଛ, ତମ ପୁଅ ଆଉ ତମେ ନା ଗୋଟେ ବାହାରକୁ ଯାଅ ପିଆକୁ, ଟାଇମ୍ ଡିଫରେନ୍ସ କ'ଣ ସେଇଟା କୋଉଟା ଉସ୍କି ଉସ୍କି ଅନ୍ଧ ପଥର। ମୁଁ କ'ଣ କହୁଥିଲି କହିଲ, ତମେ ତେଲରେ ଛଣା ହବ ନା ତମେ ଗୋଡ଼ରେ ଚକଡ଼ା ଖାଇବ ନା ଏଇଥିରେ ବେଗ କାଟିବ, କୁହ କ'ଣ ପନିସମେଣ୍ଟ ପାଇବ ତମେ এই কাহিনী আমি শিখল যে মর্যাদা লোক স্বপ্ন স্বর্গক যাওয়া পাই কিন্তু চিন্তাধারা কর্ম পাতাল লোক বলে এহ বড় চিন্তার বিষয়। থ্যাংক ইউ।